ସମସ୍ତଙ୍କୁ ନମସ୍କାର। ଆଜି ବହୁତ ସୁନ୍ଦର ଡିଜାଇନ୍ସର ଛୁଆମାନଙ୍କର ଚେନ୍ ଦେଖିବେ ଏବଂ ଛୁଆମାନଙ୍କର ଆପଣଙ୍କର ବଲା ଦେଖିବେ। ତ ଆପଣଙ୍କର ବହୁତ କମେଣ୍ଟ ଥିଲା ଆଜ୍ଞା, ସେଥିପାଇଁ ଭିଡ଼ିଓଟା ବର୍ତ୍ତମାନ ଆଜି ଦେଖିବେ। ତ ଯିଏ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ରେ ଭିଜିଟ୍ କରିଛନ୍ତି ଆଜ୍ଞା, ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ନିଜ ଲୋକଙ୍କୁ ସେୟାର୍ କରିବେ। ଏଇଟା ଦେଖନ୍ତୁ ଆଜ୍ଞା, 4 ଗ୍ରାମ୍ 950 ମିଲିଗ୍ରାମ୍ରେ ଏଇଟା ଆପଣ ପାଇପାରିବେ ସୁନାର ବଲା ଆପଣଙ୍କର ଛୁଆଙ୍କର। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। 4 ଗ୍ରାମ୍ 950 ମିଲିଗ୍ରାମ୍ ଅଛି ଓଜନଟା, 33,700 ଟଙ୍କା ଆଜ୍ଞା ପଡ଼ିବ, 3,300 ରୁପିଜ୍ ପଡ଼ୁଛି ଏଇଟା, 33,700 ଟଙ୍କା ଆଜ୍ଞା ପଡ଼ୁଛି ଏଇଟା। 4 ଗ୍ରାମ୍ 950 ମିଲିଗ୍ରାମ୍ରେ ଆପଣ ପାଇପାରିବେ। ଆପଣ ଦେଖୁଛନ୍ତି ବସୁନ୍ଧରା ଜୁଏଲର୍ସ ରାଜାଖରିଆରୁ ଏବଂ ଭବାନୀପାଟଣାରେ ଆମର ମେନ୍ ବ୍ରାଞ୍ଚ ଅଛି, ଆପଣ ସେଇଠି ବି ପର୍ଚେଜ୍ କରିପାରିବେ। ଏଠି ଦେଖିପାରୁଥିବେ ଆପଣଙ୍କର ବର୍ତ୍ତମାନ ଆଉ ଗୋଟେ ଆମର ଚେନ୍ ଦେଖେଇବା, ଛୁଆଙ୍କର ଚେନ୍ ବେବି ଚେନ୍, 5 ଗ୍ରାମ୍ 670 ମିଲିଗ୍ରାମ୍ରେ ଆପଣ ନିଜେ ଟେକ୍ ଦେଖନ୍ତୁ ବେବି ଚେନ୍ଟା। ଓଜନଟା ଆପଣଙ୍କର ଅଛି ଆଜ୍ଞା 5 ଗ୍ରାମ୍ 670 ମିଲିଗ୍ରାମ୍, ପ୍ରାଇସ୍ ଆସିବ ଆଜ୍ଞା 38,600 ଟଙ୍କା। ଆଜିର 10 ଗ୍ରାମ୍ ରେଟ୍ ଆପଣଙ୍କର ରହୁଛି ବସୁନ୍ଧରା ଜୁଏଲର୍ସ ରାଜାଖରିଆର 58,250 ଟଙ୍କା, ତା ଉପରେ ମେକିଂ ଚାର୍ଜ ଏକ୍ସଟ୍ରା ଆପଣଙ୍କର ଆଉ ଟ୍ୟାକ୍ସ ରହିବ ଆଜ୍ଞା। ଏଇଟା ଦେଖନ୍ତୁ 5 ଗ୍ରାମ୍ 300 ଗୋଟେ ସୁନାର ଆପଣ ବଲା ଦେଖିବେ ବର୍ତ୍ତମାନ। ଆଜି ଆମେ କ'ଣ କରିବା, ଗୋଟେ ଆମର ବଳା ଦେଖେଇବା ଆଉ ଗୋଟେ ଚେନ୍ ଦେଖେଇବା, ଗୋଟେ ବଳା ଗୋଟେ ଚେନ୍ ସେମିତି ଦେଖେଇବା। ଆଉ ଟୋଟାଲ 9 ମିନିଟ୍ର ଭିଡ଼ିଓ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଦେଖିପାରିବେ। ଏଇଟା ଦେଖନ୍ତୁ 5 ଗ୍ରାମ୍ 300 ମିଲିଗ୍ରାମ୍ରେ ଆପଣ ପାଇଯିବେ, 36,100 ଟଙ୍କାରେ ଏଇଟା ଆପଣ ପାଇପାରିବେ। ଆପଣଙ୍କର ଆଡ଼ଜଷ୍ଟେବୁଲ୍ ବି ଅଛି, ଆପଣ ଛୋଟ ବଡ଼ କରିକି ଛୁଆଙ୍କୁ ପିନ୍ଧେଇ ପାରିବେ, ଆପଣଙ୍କର ରେଗୁଲାର ବି ୟୁଜ୍ କରିପାରିବେ, ପାର୍ଟିୱେର୍ ବି ହୋଇପାରିବ। ବର୍ତ୍ତମାନ କମ୍ ଓଜନରେ ବି ସୁନାର ଚେନ୍ ଦେଖିବା ଆମେ, ଆଉ ଆଗକୁ ଆମେ 10,000 ଟଙ୍କାରେ ବି ସୁନାର ଚେନ୍ ଦେଖିବା ଛୁଆ ପାଇଁ। ଏଇଟା 2 ଗ୍ରାମ୍ 890 ମିଲିଗ୍ରାମ୍ ଅଛି, 19,700 ଟଙ୍କା ଆଜ୍ଞା ପଡ଼ିବ। ଲମ୍ବାଟା ଆପଣଙ୍କର 15-16 ଇଞ୍ଚ ଭିତରେ ରହିବ, ଯେଉଁଟାକି ଆପଣଙ୍କର 8-10 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଆପଣ ପିନ୍ଧେଇ ପାରିବେ। ଏଇ ଚେନ୍ର ପ୍ରାଇସ୍ ଅଛି 19,700 ଟଙ୍କା ଆଜ୍ଞା। ଦେଖନ୍ତୁ ଏଇଟା ମେସିନ୍ ଚେନ୍ ଅଛି, 2 ଗ୍ରାମ୍ 890, 19,700 ଟଙ୍କା ପଡ଼ିବ। ବର୍ତ୍ତମାନ ଆମେ ଦେଖିବା 6 ଗ୍ରାମ୍ 180 ମିଲିଗ୍ରାମ୍ରେ ଆପଣଙ୍କର ସୁନାର ବଳା ଦେଖିବା ଆମେ ଛୁଆଙ୍କର। ଆଉ ଏଇଟା ଆପଣଙ୍କର ବ୍ଲାକ୍ ମୋତିରେ ଅଛି, ଆପଣଙ୍କର ଛୋଟ ଆଡ଼ଜଷ୍ଟ ବି କରିପାରିବେ, କଡ଼ା ଲାଗିଛି ଆଉ କଳା ମାଳି ଅଛି, ଆଉ ସୁନା ଆପଣଙ୍କର 6 ଗ୍ରାମ୍। ଏଇ ବ୍ରାସଲେଟ୍ ଆପଣଙ୍କର ଛୁଆର ଯେଉଁ ବଳା ଦେଖୁଛନ୍ତି, ଓଜନଟା ଆପଣଙ୍କର 6 ଗ୍ରାମ୍ 180 ମିଲିଗ୍ରାମ୍ ସୁନାର ଓଜନଟା ରହୁଛି, ଆଉ ପ୍ରାଇସ୍ଟା ଆଜି ରେଟ୍ ହିସାବରେ ଆଜ୍ଞା 42,100 ଟଙ୍କା ଆଜ୍ଞା ପଡ଼ିବ। ବଢ଼ିଆ ଡିଜାଇନ୍ସର ଆପଣ ଦେଖିପାରିବେ, ସବୁ ହଲମାର୍କରେ ଦେଖୁଛନ୍ତି। ଚାଲନ୍ତୁ ଆଉ ଗୋଟେ ବର୍ତ୍ତମାନ ଆମେ ଚେନ୍ ଦେଖିବା, ଏଇଟା ଦେଖନ୍ତୁ ରୋପ୍ ଚେନ୍ଟା ଆପଣଙ୍କର ଅଛି, ସବୁ 14-15 ଇଞ୍ଚ 16 ଇଞ୍ଚ ଭିତରେ ଅଛି, ଛୁଆଙ୍କ ପାଇଁ ସବୁ ଅଛି। ଛୋଟ ଆପଣଙ୍କର ବାର୍ଥଡେ ଛୁଆରୁ ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ଆପଣ ଛୁଆକୁ ପିନ୍ଧେଇ ପାରିବେ, ସବୁ ହୋଇପାରିବ, ଲେନ୍ଥ ଅଲଗା ଅଲଗା ରହୁଛି ଆପଣଙ୍କର। ଏଇଟା ଦେଖନ୍ତୁ 2 ଗ୍ରାମ୍ 790 ମିଲିଗ୍ରାମ୍ରେ ଆପଣ ପାଇବେ ଚେନ୍ଟା, ଦେଖନ୍ତୁ ଓଜନ, କିନ୍ତୁ ଆପଣଙ୍କର ଲୁକ୍ଟା ବହୁତ ବଡ଼ ଦେଖାଯିବ, ବଢ଼ିଆ ଲାଗିବ। ଆଉ ଗିଫ୍ଟେଡ୍ ଯଦି କରିବାର ଅଛି ଏଇଟା ବହୁତ ବେଟର୍ ଚେନ୍, ଏଇ ଟାଇପ୍ର ଚେନ୍ ଆପଣ 2.5 ଗ୍ରାମ୍ରେ ଏବେ ଆମର ଅଛି ଆଭେଲେବୁଲ୍, ପାଇପାରିବେ ଏଇଟା, 19,000 ଟଙ୍କା ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ଦେଖିବା ଆମେ ଟିକେ ଓଜନ ଚେନ୍, କାହିଁକି ସମସ୍ତଙ୍କର ମାନେ ଲାଇଟ୍ ୱେଟ୍ରେ ପସନ୍ଦ ନଥାଏ, କିଏ ଓଜନ ବି ଚାହାନ୍ତି, ତ ଏଇଟା ଆପଣଙ୍କର 5 ଗ୍ରାମ୍ 680 ମିଲିଗ୍ରାମ୍ରେ ଆପଣ ଦେଖିପାରିବେ, ଅଲରେଡ଼ି ଅଛି ଆପଣଙ୍କର ଟ୍ୟାଗ୍ ଦେଖନ୍ତୁ, ବେବି ଚେନ୍ ଲେଖା ହେଇଛି, ଓଜନ ଆପଣଙ୍କର ଅଛି 5 ଗ୍ରାମ୍ 650 ମିଲିଗ୍ରାମ୍, ଏଇଟା ଆପଣଙ୍କର 38,500 ଟଙ୍କା ପଡ଼ିବ। ଆଉ ମୁଁ ଯେଉଁ ରେଟ୍ଟା ଆପଣଙ୍କୁ କହୁଛି ଆଜ୍ଞା, ସେଇଟା ଆପଣଙ୍କର ମେକିଂ ଚାର୍ଜେସ୍ ଏବଂ ଟ୍ୟାକ୍ସ ସବୁ ଆଡ଼୍ କରିକି କହୁଛି, ଯାହା ବି ଆପଣଙ୍କୁ ରେଟ୍ଟା କହୁଛି। ବର୍ତ୍ତମାନ ଆମେ ଦେଖିବା 7 ଗ୍ରାମ୍ରେ ଆଉ ଗୋଟେ ବହୁତ ସୁନ୍ଦର ଡିଜାଇନ୍ସର ଆପଣଙ୍କର ବଳା ଦେଖିବେ ଆପଣ, ଆଉ 7 ଗ୍ରାମ୍ 80 ମିଲିଗ୍ରାମ୍ ଓଜନଟା ରହୁଛି ସୁନାର, ଆଉ କଳା ମାଳି ଆପଣଙ୍କର ଏକ୍ସଟ୍ରା ରହୁଛି। ଦେଖନ୍ତୁ ଏଇଟା ଆପଣଙ୍କର ସୁନାର ଆପଣଙ୍କର ଯେଉଁ ବଲ୍ ଅଛି ମଝି ମଝିରେ ଆପଣଙ୍କର ଗୋଟି ଗୁଡ଼ାକ ରହୁଛି, ବଲ୍ ପ୍ୟାଟର୍ନର ଅଛି, ବହୁତ ବଢ଼ିଆ ଡିଜାଇନ୍ସ ଅଛି, ଏଇଟା ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ପ୍ରାଇସ୍ ଆପଣଙ୍କର ପଡ଼ିବ 48,000, ଯେଉଁଟା ଆପଣଙ୍କର ଗଲା ବଳାଟା। ବର୍ତ୍ତମାନ ଆମେ ଦେଖିବା 5 ଗ୍ରାମ୍ 880 ମିଲିଗ୍ରାମ୍ରେ ଆଉ ଗୋଟେ ଚେନ୍ ଆପଣ ଦେଖିବେ ଛୁଆଙ୍କର, ଆଉ ବହୁତ ସୁନ୍ଦର ଡିଜାଇନ୍ସର ଚେନ୍ ଆପଣ ଏଇଟା ପାଇପାରିବେ, 15-16 ଇଞ୍ଚ ଲମ୍ବା ଅଛି ଏଇଟା ବି, ଆପଣ ଏଇଟା ଛୁଆକୁ 8 ବର୍ଷ ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ ପିନ୍ଧେଇ ପାରିବେ। ଏହି ଚେନ୍ର ଓଜନଟା ଆପଣଙ୍କର ଅଛି 5 ଗ୍ରାମ୍ 880 ମିଲିଗ୍ରାମ୍, ଆଉ 40,100 ଟଙ୍କା ପଡ଼ିବ। ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ବେବି ଚେନ୍ ଅଛି, 40,100 ପଡ଼ିବ। ବର୍ତ୍ତମାନ ଦେଖିବା ବହୁତ ଖାସ ଡିଜାଇନ୍, 3 ଗ୍ରାମ୍ 3.5 ଗ୍ରାମ୍ ରେଞ୍ଜରେ ଆପଣ ଏଇ ବଳା ପାଇବେ, ଆପଣଙ୍କୁ ବିଶ୍ୱାସ ହେବନି, ଏଇଟା ଆପଣଙ୍କର ଓଜନଟା ଅଛି 3 ଗ୍ରାମ୍ 590 ମିଲିଗ୍ରାମ୍ ଓଜନ ଆପଣଙ୍କର ରହୁଛି, 24,500 ଟଙ୍କା ଆଜ୍ଞା ପଡ଼ିବ, 24,500 ରୁପିଜ୍ ଏଇଟା ଆପଣଙ୍କର ପଡ଼ିବ। ଅଲରେଡ଼ି ଆମକୁ ଟ୍ୟାଗ୍ ଦେଖ ଆପଣଙ୍କର ହଲମାର୍କ ମୁଁ ଦେଖାଉଛି, ସବୁ HUID 22 କ୍ୟାରେଟ୍ର ହଲମାର୍କ ଅଛି, ଏଇଟା 24,000 ଟଙ୍କା ପଡ଼ିବ, ଯେଉଁଟା ଦେଖୁଛନ୍ତି ବଳା ଆପଣ, ବହୁତ କମ୍ ବଜେଟ୍ରେ ବଳ ଦେଖାଯିବ। ବର୍ତ୍ତମାନ ଆମେ ଚେନ୍ ଦେଖିବା, ଟିକେ ଓଜନିଆ ଚେନ୍ ଦେଖିବା, ବହୁତ ଲୋକ କମେଣ୍ଟ କରୁଛନ୍ତି କି ଛୋଟ ଛୁଆଙ୍କର ଦେଖାନ୍ତୁ ସର୍ଟରେ, କିନ୍ତୁ ଟିକେ ଓଜନର ଦେଖାନ୍ତୁ, 10 ଗ୍ରାମ୍ 12 ଗ୍ରାମ୍ରେ ଦେଖାନ୍ତୁ, କିନ୍ତୁ ଏଇଟା ଆପଣଙ୍କର ଲୁକ୍ ଲାଗିବ 10 ଗ୍ରାମ୍ ରେଞ୍ଜର, କିନ୍ତୁ ଆପଣଙ୍କର 7 ଗ୍ରାମ୍ 830 ମିଲିଗ୍ରାମ୍ ତା'ର ଓଜନଟା ଅଛି, 53,400 ଟଙ୍କା ପଡ଼ୁଛି ଏଇଟା, 7 ଗ୍ରାମ୍ 830 ମିଲିଗ୍ରାମ୍ ଓଜନ ଆପଣଙ୍କର ଅଛି ଆଜ୍ଞା,
53,400 ଟଙ୍କାରେ ଏଇ ଚେନ୍ଟା ଆପଣ ପାଇଯିବେ। ଏଇଟା ଆପଣ ଛୁଆକୁ ରେଗୁଲାର ପିନ୍ଧେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ 7 ଗ୍ରାମ 370 ମିଲିଗ୍ରାମ ଅଛି ସୁନାର ବଲା। ଆପଣଙ୍କର ବର୍ତ୍ତମାନ ଦେଖିବେ ଖଡ଼ୁଟା, ସୁନାର ବଲା ଖଡ଼ୁ ଯାହା ବି ଆପଣଙ୍କର କହୁଛନ୍ତି, ସୁନା ଚୁଡ଼ି କହୁଛନ୍ତି ଛୁଆଙ୍କର। ତ ବର୍ତ୍ତମାନ ଛୁଆଙ୍କର ଆଉ ଗୋଟେ ବହୁତ ବଢ଼ିଆ ଡିଜାଇନ୍ ଦେଖିବା, 7 ଗ୍ରାମ 370 ମିଲିଗ୍ରାମ ଅଛି। ଡିଜାଇନ୍ ବି ଉପରେ ବଲ୍ ପ୍ୟାଟର୍ନ ଅଛି, ଆଉ ଆପଣ ଆଡ଼ଜଷ୍ଟେବୁଲ୍ କରିପାରିବେ। ଏଇଟା ଦେଖନ୍ତୁ ଓଜନଟା, ବେବି ବ୍ରାସଲେଟ୍ 7 ଗ୍ରାମ 370 ଆପଣଙ୍କର ମିଲିଗ୍ରାମ, ଏଇଟା 50,300 ଟଙ୍କା ପଡ଼ିବ। ବର୍ତ୍ତମାନ ଦେଖିବା 10 ଗ୍ରାମ ରେଞ୍ଜରେ ଆମେ ଛୁଆର ଚେନ୍ ଦେଖିବା। ଏଇ ଚେନ୍ ଆପଣଙ୍କର ସର୍ଟ ଲେନ୍ଥର ଅଛି, 17-18 ଇଞ୍ଚ ଭିତରେ ମ୍ୟାକ୍ସିମମ୍ ଲଙ୍ଗ୍ ଅଛି 17 ଇଞ୍ଚ। ତ ଏଇଟା ଆପଣଙ୍କର ପାଇପାରିବେ କଡ଼ା ମଡ଼େଲର, 10 ଗ୍ରାମ 450 ମିଲିଗ୍ରାମ ଓଜନଟା ଆପଣଙ୍କର ରହୁଛି, 71,300 ଟଙ୍କା ପଡ଼ିବ। ଆଉ ଯେଉଁ ରେଟ୍ଟା ଆପଣଙ୍କୁ ମୁଁ ବତାଉଛି ଆଜି, ଆପଣଙ୍କର ଟ୍ୟାକ୍ସ, ମେକିଂ ଚାର୍ଜେସ୍ ଆଉ ରେଟ୍ ସବୁ ମିଶିକିରି ଆପଣଙ୍କୁ କୁହା ହେଉଛି ରେଟ୍ଟା, ତା ଉପରେ ଆପଣଙ୍କୁ କିଛି ଏଡ୍ ହେବନି, ସେ ଭିତରୁ କିଛି ଡିସ୍କାଉଣ୍ଟ ହୋଇପାରିବ। ଆଉ ଏଇଟା ଆଜି ରେଟ୍ ହିସାବରେ କହୁଛି, ଆପଣ ଯେଉଁଦିନ ପର୍ଚେଜ୍ କରିବେ ସେଇଦିନ ଅଲଗା ରେଟ୍ ରହିବ, ଅଲଗା ରେଟ୍ ଲାଗିବ। ଏଇଟା ଦେଖନ୍ତୁ 6 ଗ୍ରାମ 170 ମିଲିଗ୍ରାମରେ ଆପଣ ଗୋଟେ ପେୟାର ବଲା ପାଇପାରିବେ। ଏଇଟା ଚାହିଁଲେ ଆପଣ ସିଙ୍ଗିଲ୍ ବି ନେଇପାରିବେ, ନର୍ମାଲି 3 ଗ୍ରାମ ରେଞ୍ଜରେ ଆପଣଙ୍କର ସିଙ୍ଗିଲ୍ ପିସ୍ ବି ପଳେଇ ଆସିବ। ଏଇଟା ଗୋଟେ ପେୟାରରେ ଆପଣଙ୍କର ଅଛି ଓଜନଟା 6 ଗ୍ରାମ 170 ମିଲିଗ୍ରାମ। ଏଇଟା ଆଜି ରେଟ୍ ହିସାବରେ 42,100 ଟଙ୍କା ପଡ଼ୁଛି। ଦେଖନ୍ତୁ ଓଜନ ଆପଣ ନିଜେ ଦେଖୁଛନ୍ତି ଆଜ୍ଞା, ମୁଁ କ୍ଲିଅରଲି ଦେଖାଉଛି, ଡିଜାଇନ୍ସ ବି ଆପଣ ଦେଖିପାରୁଛନ୍ତି, ବଢ଼ିଆ ଡିଜାଇନ୍ ଅଛି, ବଲ୍ ପ୍ୟାଟର୍ଣ୍ଣର କାମ ଅଛି, ଡାଇମଣ୍ଡ କଟିଂର ପାଇପାରିବେ। ଏଇଟା ଅଛି 5 ଗ୍ରାମ 630 ମିଲିଗ୍ରାମରେ ଆଉ ଗୋଟେ ଚେନ୍ ଆମେ ଦେଖିବା। ଦେଖନ୍ତୁ ଏଇ ଚେନ୍ଟା ଆପଣଙ୍କର 5 ଗ୍ରାମ 630 ମିଲିଗ୍ରାମରେ ଆପଣ ପାଇଯିବେ। ତ ବହୁତ ଦିନରୁ ଆପଣମାନଙ୍କର କମେଣ୍ଟ ଥିଲା କି ଛୁଆ ଚେନ୍ ଆପଣଙ୍କର ଦେଖାନ୍ତୁ, ବେବି ଚେନ୍ ଏବଂ ବେବିର ବ୍ରାସଲେଟ୍ ଦେଖାନ୍ତୁ, ବେବିର ସୁନା ଚୁଡ଼ି ଦେଖାନ୍ତୁ। ତ ସେଥିପାଇଁ ଆଜି ଆମେ ଟ୍ରାଏ କରିଛୁ, ଆଉ ଏଇ ଚେନ୍ 5 ଗ୍ରାମ 630 38,400 ଟଙ୍କା ପଡ଼ୁଛି। ଯେଉଁ ଚେନ୍ ଆପଣ ଦେଖୁଛନ୍ତି 38,400 ଟଙ୍କାରେ ପାଇଯିବେ। ବର୍ତ୍ତମାନ ଆଉ ବି ବେଟର୍ ଡିଜାଇନ୍ ଦେଖିବା, 6 ଗ୍ରାମ ରେଞ୍ଜରେ ଏଇଟା ପାଇବେ। ଆପଣଙ୍କର ସୁନାର ଚୁଡ଼ି ରହୁଛି ଛୁଆଙ୍କର, ସୁନା ବଲାଟା, ଛୁଆମାନଙ୍କର ସୁନା ବଲା, ଏଇଟା ଆପଣଙ୍କର 6 ଗ୍ରାମ 40 ମିଲି ଓଜନ ଅଛି, 41,200 ଟଙ୍କା ପଡ଼ିବ। ଦେଖନ୍ତୁ 6 ଗ୍ରାମ 40 ମିଲି ବେବି ବ୍ରାସଲେଟ୍, ଆମେ ତା ନାଁଟା ଅଛି ବେବି ବ୍ରାସଲେଟ୍, ଆପଣଙ୍କର 6 ଗ୍ରାମ 40 ମିଲି ଓଜନଟା ଅଛି ଏବଂ ଆଡ଼ଜଷ୍ଟେବୁଲ୍ ଅଛି, ଛୁଆକୁ ବଡ଼ ହେଲା ପର୍ଯ୍ୟନ୍ତ ଆପଣ ପିନ୍ଧେଇ ପାରିବେ। ନର୍ମାଲି ଆପଣଙ୍କର ଯଦି 21 ଟାଇମ୍ରେ ନେଉଛନ୍ତି ଆପଣ, ତାହେଲେ 2 ବର୍ଷ ପର୍ଯ୍ୟନ୍ତ ବି ଆଡ଼ଜଷ୍ଟେବୁଲ୍ କରିକି ପିନ୍ଧେଇ ପାରିବେ। ଏଇଟା ଦେଖନ୍ତୁ 4 ଗ୍ରାମ 260ରେ ଆଉ ଗୋଟେ ଚେନ୍ ଅଛି। ତ ଏଇ ମଡ଼େଲ ବଡ଼ ଲୋକ ବି ପିନ୍ଧନ୍ତି ଏଇ ମଡ଼େଲର, କିନ୍ତୁ ଏଇଟା ସ୍ପେଶାଲି ଛୁଆ ପାଇଁ, ଅଲରେଡ଼ି ଟ୍ୟାଗ୍ରେ ଲେଖା ହେଇଛି ବେବି ଚେନ୍ ଆପଣ ଦେଖୁଛନ୍ତି, 4 ଗ୍ରାମ 260 ମିଲିଗ୍ରାମ, ପ୍ରାଇସ୍ ଆସିବ 29,000। ଦେଖନ୍ତୁ 4 ଗ୍ରାମ 260 ମିଲିଗ୍ରାମ ଓଜନ ଅଛି, 29,000 ପ୍ରାଇସ୍ ଅଛି, ଲେନ୍ଥ ଆପଣଙ୍କର ଅଛି 15-16 ଇଞ୍ଚ ଭିତରେ। ଆପଣ ଅଲରେଡ଼ି ଜାଣିପାରୁଥିବେ, ମାନେ ବକ୍ସର ଫିଟିଂ ଆପଣ ଜାଣିପାରୁଥିବେ ଫିଟିଂ ହେଉଛି। ବର୍ତ୍ତମାନ ଦେଖିବା ପଞ୍ଜାବୀ ଡିଜାଇନ୍ସରେ କିଛି ବଲା ଆମେ ଦେଖିବା, 3 ଗ୍ରାମ 530 ମିଲିଗ୍ରାମରେ ଏଇ ବଲା ପାଇବେ। ଆପଣଙ୍କୁ ଦେଖିବାକୁ ପୁରା ବିଶ୍ୱାସ ହେବନି, ଆପଣ ଟ୍ୟାଗ୍ ଲାଗିଛି କିନ୍ତୁ ଅଛି ଓଜନଟା, 3 ଗ୍ରାମ 530 ଅଛି ଅଲରେଡ଼ି ଓଜନଟା, ଆଉ ପ୍ରାଇସ୍ ଆପଣଙ୍କର ପଡ଼ିବ 24,100 ରୁପିଜ୍। କିନ୍ତୁ ଦେଖିବାକୁ ଏଇଟା 10 ଗ୍ରାମ ରେଞ୍ଜ ଆପଣଙ୍କୁ ଲାଗିବ, ଲୁକ୍ଟା ଆପଣଙ୍କୁ ଦେଖିଲେ 10 ଗ୍ରାମ ଭଳିଆ ଲାଗିବ, କିନ୍ତୁ 3 ଗ୍ରାମ 530 ଅଛି, 3 ଗ୍ରାମ 530 ମିଲିଗ୍ରାମ ଅଛି, 24,100 ଟଙ୍କା ପଡ଼ିବ। ଆଉ ଏଇଟା ଓନ୍ଲି ପାର୍ଟି ୱେର୍ ୟୁଜେସ୍, ଅକେଜନାଲି ୟୁଜ୍ କରିପାରିବେ। ବର୍ତ୍ତମାନ ଯାହାର ଅପେକ୍ଷା ଥିଲା ସେଇ ଚେନ୍ ଆପଣ ଦେଖିବେ, 10,000 ଟଙ୍କାରେ ଚେନ୍ ଆପଣ ଦେଖିବେ, 8,000ରୁ ବି ଚେନ୍ଟା ପାଇବେ ଏଇ ମଡ଼େଲର। 1 ଗ୍ରାମ 490 ମିଲିଗ୍ରାମ ଓଜନ ଦେଖନ୍ତୁ ବେବି ଚେନ୍ଟା, 1 ଗ୍ରାମ 490 ମିଲିଗ୍ରାମ, 10,100 ଟଙ୍କା ଏଇଟା ପଡ଼ୁଛି ଆଜି ରେଟ୍ ହିସାବରେ ଆପଣଙ୍କର। ଏଇଟା 10,100 ଟଙ୍କାରେ ଏଇ ଚେନ୍ ଆପଣ ପାଇଯିବେ। ଦେଖନ୍ତୁ ବେଟର୍ ଡିଜାଇନ୍ର ଚେନ୍ ଅଛି, ଆରାମରେ ଆପଣଙ୍କର ଗିଫ୍ଟେଡ଼୍ ପାଇଁ ୟୁଜ୍ କରିପାରିବେ। ଦେଖନ୍ତୁ 1.490 ଆପଣଙ୍କର ଓଜନ ଅଛି, 10,100 ଟଙ୍କା ପଡ଼ୁଛି। ବର୍ତ୍ତମାନ 11 ଗ୍ରାମରେ ଆଉ ଟିକେ ଷ୍ଟ୍ରଙ୍ଗ୍ ଚେନ୍ ଆମେ ଦେଖିବା ଛୁଆଙ୍କର। ଦେଖନ୍ତୁ ଲୋକ କହୁଛନ୍ତି 12-15ର ବି ଦେଖାନ୍ତୁ, କିନ୍ତୁ ସେତିକି ମୁଁ ଦେଖାଉନି ଆପଣଙ୍କୁ, କମ୍ର ଦେଖାଉଛି, ଆଉ ବି କମ୍ର ଆଉ ଗୋଟେ ଭିଡ଼ିଓ କରିବା, ବହୁତ କମ୍ର ବି ଦେଖାଇବା, ସବୁ 7,000-8,000 ବି ବହୁତ ପତଳା ଦେଖାଇବା। ଏଇଟା ଦେଖନ୍ତୁ 11 ଗ୍ରାମ 210 ମିଲିଗ୍ରାମ, 76,000 ପଡ଼ିବ। ଏଇଟା 76,000ରେ ଏଇଟା ପାଇପାରିବେ ଏଇ ଚେନ୍ଟା। ଲେନ୍ଥ ସେମିତି 16-17 ଇଞ୍ଚ ଲମ୍ବା ଅଛି, ଛୁଆ ପିନ୍ଧିବା ଭଳିଆ ଅଛି ଅଲରେଡ଼ି, କିନ୍ତୁ ମୋଟା ଅଛି। ଦେଖନ୍ତୁ ବେଷ୍ଟ ଡିଜାଇନ୍ର ଆପଣଙ୍କର ମୋଟା ଚେନ୍ ଆପଣ ପାଇଯିବେ। ବର୍ତ୍ତମାନ ଦେଖିବା ଆଉ ଲାଷ୍ଟ ଚେନ୍ ଦେଖିବା ଆମେ, 2 ଗ୍ରାମ 820 ମିଲିଗ୍ରାମ, 19,300 ଟଙ୍କା ପଡ଼ିବ ଆପଣଙ୍କର ରୋପ୍ ଚେନ୍। ଏଇଟା ଡିଜାଇନ୍ସର ନାଁ ଆପଣ ଦେଖୁଛନ୍ତି, ଓନ୍ଲି ଅକେଜନାଲି ୟୁଜ୍ କରିପାରିବେ, ପାର୍ଟି ୱେର୍ ଏଇଟା ପିନ୍ଧିପାରିବେ ଖାଲି ପାର୍ଟି ଫଙ୍କସନ୍ରେ, ରେଗୁଲାର ୟୁଜ୍ ହୋଇପାରିବନି, ଛିଣ୍ଡିଯିବ, ଛୁଆ ଏମିତି ଧରିକି ଖେଳୁଥିଲେ ବି ଛିଣ୍ଡିଯିବ ଆପଣଙ୍କର, ଟିକେ ହାଲକା ଥାଏ ଏଇଟା, ଓନ୍ଲି ଆପଣଙ୍କର ଗିଫ୍ଟେଡ଼୍ ପାଇଁ ବଢ଼ିଆ ରହିବ ଏବଂ ଆପଣଙ୍କର ଅକେଜନାଲି ଛୁଆକୁ ପିନ୍ଧେଇ ପାରିବେ। ଥ୍ୟାଙ୍କ ୟୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ଲୋକଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।